ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। କେନ୍ଦ୍ରରେ ଏନ୍ଡିଏ ସରକାର ଗଠନ ହେବା ପରେ ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଶପଥ ନେଇଛନ୍ତି। ଏଥିସହିତ କେନ୍ଦ୍ର ମନ୍ତ୍ରିମଣ୍ଡଳ ରବିବାର ଶପଥ ନେବା ପରେ ସୋମବାର ମନ୍ତ୍ରୀମାନଙ୍କୁ ବିଭାଗ ବଣ୍ଟନ କରାଯାଇଛି। ନିର୍ମଳା ସୀତାରମଣଙ୍କୁ ଅର୍ଥ ମନ୍ତ୍ରଣାଳୟ ଦାୟିତ୍ୱ ମିଳିଛି। ବିଭାଗ ବଣ୍ଟାଯିବାର ସଙ୍ଗେ ସଙ୍ଗେ ଅର୍ଥ ମନ୍ତ୍ରଣାଳୟ ବଡ଼ ନିଷ୍ପତ୍ତି ନେଇଛି। ଟ୍ୟାକ୍ସ ଡିଭଲ୍ୟୁସନ୍ ବା ଆଦାୟ କରକୁ ରାଜ୍ୟମାନଙ୍କ ଭିତରେ ବଣ୍ଟାଯିବାକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ମୋଟ 1,39,750 କୋଟି ଟଙ୍କା ରାଜ୍ୟମାନଙ୍କ ମଧ୍ୟରେ ବଣ୍ଟାଯିବ। ଏଥିରେ ସବୁଠାରୁ ଅଧିକ ଟଙ୍କା ଉତ୍ତରପ୍ରଦେଶକୁ ମିଳିବ ବୋଲି ଜଣାପଡ଼ିଛି। ସେହିପରି ଓଡ଼ିଶାକୁ 6327 କୋଟି ଟଙ୍କା ମିଳିବା ନେଇ ଜଣାପଡ଼ିଛି। ଆସନ୍ତା 13 ତାରିଖରୁ ସାମ୍ବାଦିକଙ୍କ ପାଇଁ ଖୋଲିବ ଲୋକସେବା ଭବନ। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ସାମ୍ବାଦିକଙ୍କ ପାଇଁ ଖୋଲିବ ଲୋକସେବା ଭବନ। ସାମ୍ବାଦିକମାନେ ଲୋକସେବା ଭବନକୁ ଯିବା ଉପରେ କଟକଣା ଲଗାଇଥିଲେ ବିଜେଡି ସରକାର। 2020 ମାର୍ଚ୍ଚ ମାସ କରୋନା କାଳରୁ ଏହି କଟକଣା ଲାଗି ରହିଥିଲା। ଏହାକୁ ନେଇ ଅନେକ ସମୟରେ ବିଜେଡି ପ୍ରତିବାଦ କରିବା ସହ ସାମ୍ବାଦିକଙ୍କୁ ଲୋକସେବା ଭବନକୁ ପ୍ରବେଶ ପାଇଁ ଅନୁମତି ମିଳିବା ଉଚିତ ବୋଲି ଦାବି କରିଥିଲେ। ଆନ୍ଧ୍ରପ୍ରଦେଶରେ ନବଗଠିତ ସରକାର ମୁଖ୍ୟତଃ ଜନକଲ୍ୟାଣ ଏବଂ ଛାତ୍ରମାନଙ୍କ ଭବିଷ୍ୟତ ଉପରେ ଧ୍ୟାନ ଦେଉଛନ୍ତି। ଯଦିଓ ଚନ୍ଦ୍ରବାବୁ ନାଇଡୁଙ୍କ ନେତୃତ୍ୱରେ ଏହି ମେଣ୍ଟ କ୍ଷମତାକୁ ଆସିଛି, ତଥାପି ସେ ଏହି ପ୍ରସଙ୍ଗରେ ଶୀଘ୍ର ନିଷ୍ପତ୍ତି ନେଇଛନ୍ତି। ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଆନ୍ଧ୍ରପ୍ରଦେଶରେ ସରକାର ଏକ ଉପହାର ପ୍ରସ୍ତୁତ କରିଛନ୍ତି। ଶିକ୍ଷାର ଉପହାର ଛାତ୍ରଛାତ୍ରୀଙ୍କୁ ସମାନ ଭାବରେ ବଣ୍ଟନ କରିବାକୁ ନୂତନ ସରକାର ନିଷ୍ପତ୍ତି ନେଇଛନ୍ତି। ଭୀଷଣ ତାତି ଲୋକଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। ଏହାରି ଭିତରେ ଦିଲ୍ଲୀ ଏନ୍ସିଆର୍ ଓ ପଶ୍ଚିମ ୟୁପିରେ ସକାଳୁ ସକାଳୁ କଳା ବାଦଲ ଛାଇ ଯାଇଛି। ଦକ୍ଷିଣ ଭାରତର ଅନେକ ଅଞ୍ଚଳରେ ମୌସୁମୀ ବର୍ଷା ହେବା ଫଳରେ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏହାସହ ପୂର୍ବ ଭାରତରେ ଅନେକ ରାଜ୍ୟରେ ମୌସୁମୀ ବର୍ଷା ପାଣିପାଗକୁ ବଦଳାଇ ଦେଇଛି, ଯାହା ଫଳରେ କିଛି ସ୍ଥାନରେ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ଏକ ଜରୁରୀ ଦସ୍ତାବିଜ ମଧ୍ୟରୁ ଗୋଟିଏ ହେଉଛି ଆଧାର କାର୍ଡ଼। ଏବେ ଯେଉଁମାନଙ୍କ ପାଖରେ ଆଧାର କାର୍ଡ଼ ରହିଛି, ସେମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଯୋଗାଇ ଦେବାକୁ ନିଶ୍ଚିତ କରିଛନ୍ତି କେନ୍ଦ୍ର ସରକାର। କେବଳ 18ରୁ 40 ବର୍ଷ ବୟସ୍କ ବ୍ୟକ୍ତି ବିଶେଷଙ୍କୁ ଏହାର ଲାଭ ମିଳିପାରିବ। ବିଜୁ ଜନତା ଦଳର ଏଥର ନିର୍ବାଚନରେ ପରାସ୍ତ ହେବା ପରେ ଭବିଷ୍ୟତ ଚିନ୍ତାରେ ନବୀନ ପଟ୍ଟନାୟକ। ଆଗକୁ ଦଳର ଦାୟିତ୍ୱ ପୁତୁରା ଅରୁଣ ପଟ୍ଟନାୟକଙ୍କ ହାତରେ ଦେବା ପାଇଁ ଚିନ୍ତା କରୁଥିଲେ ନବୀନ। କିନ୍ତୁ ଅରୁଣ ଏଥିରୁ ଦୂରେଇ ରହିବା ପାଇଁ ଜିଦ୍ ଧରିଛନ୍ତି। ତେଣୁ ଆଗକୁ ବିଜେଡ଼ିର ଭବିଷ୍ୟତ ଚିନ୍ତାରେ ପଡ଼ିଛନ୍ତି ନବୀନ ପଟ୍ଟନାୟକ। ଆଗକୁ ଆସୁଛି ରଜ ପର୍ବ। ଏଥିପାଇଁ ରାଜ୍ୟ ସାରା ଖୁସିର ଲହରୀ ଖେଳିଯାଇଛି। ଓଡ଼ିଶାର ଗଣପର୍ବ ରଜକୁ ପାଳନ କରିବା ପାଇଁ ଆବାଳ ବୃଦ୍ଧ ବନିତା ପ୍ରସ୍ତୁତି ଆରମ୍ଭ କରିଦେଲେ। କିନ୍ତୁ ଏଥର ରଜ ପାଳନ ଫିକା ପଡ଼ିବ। ସୂର୍ଯ୍ୟଙ୍କ କୋପରେ ଏଥର ପାଳି ହେବନି ରଜ ମଉଜ। ରଜ ଆଗରୁ ଘରୁ ନ ବାହାରିବା ପାଇଁ ବାରଣ କରାଗଲାଣି। ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଗୋଟିଏ ପଟେ ମାର୍କେଟରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଥିଲା, ତେବେ ମହଙ୍ଗା ଭତ୍ତା 50%କୁ ବୃଦ୍ଧି କରାଯାଇଥିଲା। ଅନ୍ୟପକ୍ଷରେ ସେମାନଙ୍କର ଅନ୍ୟାନ୍ୟ ଭତ୍ତା ମଧ୍ୟ ବୃଦ୍ଧି କରାଯାଇଛି। ନିଟ୍ ୟୁଜି 2024 ପରୀକ୍ଷାର ଫଳାଫଳକୁ ନେଇ ବିବାଦ ଜାରି ରହିଛି। ଇତିମଧ୍ୟରେ ସୁପ୍ରିମକୋର୍ଟ ଏବଂ ମାମଲାରେ ଦାଖଲ ହୋଇଥିବା ଆବେଦନ ଶୁଣାଣି ସମୟରେ ଫଳାଫଳକୁ ଆଧାର କରି କାଉନସେଲିଂ ଉପରେ ପ୍ରତିବନ୍ଧକ ଲଗାଇବାକୁ ମନା କରିଦେଇଛନ୍ତି। ଆବେଦନକାରୀ ଯୁକ୍ତି କରିଛନ୍ତି ଯେ ସମଗ୍ର ପ୍ରସଙ୍ଗରେ ସ୍ୱଚ୍ଛତା ବଜାୟ ନାହିଁ ଏବଂ ଆମେ ଏ ସମ୍ପର୍କରେ ଉତ୍ତର ଚାହୁଁଛୁ।